ଲେଖନୀ ସାଜିଛି ଜୀବନସାଥୀ, ହାତରେ କଲମ ଧରିଲେ ତାଙ୍କ ମନରୁ ବାହାରେ କେତେ କାହାଣୀ ଓ ଗଳ୍ପ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ପାଟରାପଲ୍ଲୀର ଖଦାଳ ମଉସା। ଅର୍ଥ ଅଭାବରୁ ଉଚ୍ଚ ଶିକ୍ଷା ଲାଭ କରିପାରିନଥିଲେ, ହେଲେ ପିଲାବେଳୁ କବିତା ଲେଖିବା, ସାହିତ୍ୟ ପଢ଼ିବା ପ୍ରତି ରୁଚି ରହିଥିଲା। ଛୋଟ ବୟସରେ ବାପା ମାଙ୍କୁ ହରାଇଥିଲେ, ବିବାହ ପରେ ପତ୍ନୀ ଚାଲିଗଲେ। ସେବେଠାରୁ ମନ ଭିତରେ ଥିବା ଦୁଃଖ ବେଦନାକୁ ଭୁଲିବା ପାଇଁ ଲେଖନୀକୁ ନିଜର ସାଥୀ ମାନି ନେଇଛନ୍ତି। ଆଜି ପର୍ଯ୍ୟନ୍ତ ସେ 10ଟି ପୁସ୍ତକ ଲେଖି ସାରିଲେଣି। ପୁସ୍ତକ ଭିତରେ ରହିଛି ମୋ ପୁଣ୍ୟ ଜନ୍ମମାଟି ଭାରତ, ମୋ ଦେଶର ସ୍ପନ୍ଦନ, ଗରିମାମୟ ଘୁମୁସର, ଆମ ଐତିହ୍ୟ ନଗର, ଜ୍ଞାନଗୁଞ୍ଜନ, ଖଦଳା ଅଜାଙ୍କ କାହାଣୀ, ଓଡ଼ିଶାର ଗଳ୍ପ, ସାହିତ୍ୟ ଓ ସଂସ୍କୃତି, ଆଧ୍ୟାତ୍ମିକ ଅନ୍ୱେଷଣ ଭଳି ଅନେକ ପୁସ୍ତକ। ଏକୁଟିଆ ଥାଇ ମଧ୍ୟ ତାଙ୍କର ଅଳ୍ପ ରୋଜଗାରରେ ମଧ୍ୟ ସେ ସେହି ପଇସାରେ ଯେତିକି ପାରୁଛନ୍ତି ଖର୍ଚ୍ଚ କରି ତାଙ୍କେ ଲେଖୁଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ, ତାଙ୍କ ତରଫରୁ କିଛି ସେଇ ତାଙ୍କ ଲେଖାଗୁଡ଼ିକୁ, ଅତି ସୁନ୍ଦର ଲେଖାଗୁଡ଼ିକୁ ନଜର ରଖି ତାଙ୍କୁ କିଛି ଯଦି ପ୍ରୋତ୍ସାହନ ଦିଆଯିବ, ତାହେଲେ ସେହି ପ୍ରୋତ୍ସାହନରେ ସେ ଆଉ ଟିକିଏ ଭଲ ଲେଖିବେ, ଆଗକୁ ବଢ଼ିବେ। ଦେଶାତ୍ମବୋଧ ଗୀତ କବିତା, ଦେଶାତ୍ମବୋଧ ଉପରେ ବିଶେଷ କରି ଆଲୋକପାତ କରିକି ମୋର ଲେଖନୀ ଚାଳନା କରୁଛି। ମୋର କିଶୋର ବୟସରୁ ହିଁ ମୋର ଲେଖା ପ୍ରତି ଦୁର୍ବଳତା ଥିଲା। ମୋର ଜୀବନ ବହୁତ ଦୁର୍ବିସହ ହୋଇପଡ଼ିଛି, ମୁଁ ଏକାକୀ ହୋଇପଡ଼ିଛି, ସାହାରା କିଏ ନାହିଁ, ସେଥିପାଇଁ ବୋଲି ମୁଁ ଆଉ ବିଶେଷ ମଧ୍ୟ ଲେଖିପାରୁନାହିଁ, ନହେଲେ ଆହୁରି ଅଧିକ ଲେଖିପାରନ୍ତି। ଆର୍ଥିକ ଅନାଟନ, ଆର୍ଥିକ ଦୁର୍ବଳତା ଯୋଗୁଁ ମଧ୍ୟ ବିଶେଷ ଆଉ ପୁସ୍ତକ ପ୍ରକାଶିତ କରିପାରୁନାହିଁ। ସରକାରୀ ପ୍ରୋତ୍ସାହନ ମିଳିଲେ ମୁଁ ବିଶେଷ ଭାବେ ଲେଖିକି ମୁଁ ପ୍ରକାଶିତ କରିପାରିବି। ଦାମନଯୋଡ଼ି ନାଲକୋ ପ୍ଲାଣ୍ଟରେ ସିକ୍ୟୁରିଟି ଭାବେ କାମ କରୁଥିଲେ ଖଦାଳ। ପତ୍ନୀ ଚାଲିଗଲା ପରେ ଗାଁରେ ଏକାକୀ ଜୀବନ କାଟୁଛନ୍ତି। ସେ ନିଜ ପୁସ୍ତକରେ ମାତୃଭୂମି ପ୍ରତି ପ୍ରେମ ଓ ଶିଶୁଙ୍କୁ ସ୍ଥାନ ଦେଇଛନ୍ତି। ଆଜିର ଯୁବପିଢ଼ି ଡିଜିଟାଲ ତଥା ମୋବାଇଲ, ଇଣ୍ଟରନେଟ୍ରେ ବୁଡ଼ି ରହୁଥିବା କାରଣରୁ ପୁସ୍ତକ ପଠନରୁ ଆସ୍ତେ ଆସ୍ତେ ଦୂରେଇ ଯାଉଛନ୍ତି। ଏହାକୁ ନେଇ ଚିନ୍ତା ପ୍ରକଟ ହୋଇଛି। ପରିବାର ସମସ୍ତଙ୍କୁ ହରାଇବା ପରେ ଲେଖନୀକୁ ଜୀବନସାଥୀ କରିଥିବା ଖଦାଳ ମଉସା ବଣମଲି ସଦୃଶ ପାଟରାପଲ୍ଲୀରେ ନିଜ କାର୍ଯ୍ୟ ଚାଲୁ ରଖିଛନ୍ତି। ଆଜି ମଧ୍ୟ ଅନେକ ପାଣ୍ଡୁଲିପି ପ୍ରକାଶ ଅପେକ୍ଷାରେ ରହିଛି। ସରକାରୀ ପ୍ରୋତ୍ସାହନ ମିଳିଲେ ଖଦାଳ ଆଗକୁ ବଢ଼ିପାରନ୍ତେ ବୋଲି ଗାଁର ଯୁବ ଶିକ୍ଷକ ଶୁଭେନ୍ଦୁ ପ୍ରକାଶ କରିଛନ୍ତି। ଖଦାଳ ଜଣେ ଭଦ୍ର, ସରଳ, ନିଷ୍କପଟ ମଣିଷଟିଏ। ପିଲାଟି ଦିନରୁ ଆମେ ଦେଖି ଆସିଛୁ ତାଙ୍କର ସାହିତ୍ୟ ପ୍ରତି ବହୁତ ଆଗ୍ରହ। ତାଙ୍କ ସାହିତ୍ୟରେ ଶିଶୁମାନଙ୍କ ପାଇଁ ଗଳ୍ପ ଏବଂ ଗାଁ ମାଟିର ବାସ୍ନା ସେଠି ବହୁତ ଆମେ ଦେଖିଛୁ। ସେ ତାଙ୍କର ଗୋଟେ ପୁସ୍ତକ ଲେଖିଛନ୍ତି ଗାରିମାମୟ ଘୁମୁସର। ଘୁମୁସର ଅଞ୍ଚଳର ସଂସ୍କୃତି ପରମ୍ପରା, ଘୁମୁସର ଅଞ୍ଚଳର ଭାଷା ସାହିତ୍ୟ ଚାଲିଚଳଣି ଏସବୁକୁ ନେଇକି ସେ ବହି ଲେଖିଛନ୍ତି। ଅତି ସୁନ୍ଦର ଭାବେ ଉପସ୍ଥାପନା, ଆପଣମାନେ ପଢ଼ିଲେ ଜାଣିପାରିବେ ସେ ବିଷୟରେ। ତାଙ୍କ ପାଖରେ ଯେଉଁ ରହିଛି ସେସବୁ ବାହାରକୁ ପରିପ୍ରକାଶ ହୋଇପାରୁନି ଆର୍ଥିକ ଅଭାବ ଅନଟନରୁ। ହୁଏତ ମୁଁ ଭାବୁଛି ସରକାରଙ୍କ ତରଫରୁ କିଛି ସହାୟତା ବା ସହଯୋଗର ହାତ କେହି ଯଦି ବଢ଼ାନ୍ତେ, ତାଙ୍କ ଲେଖାଗୁଡ଼ିକ ବାହାରକୁ ବାହାରିପାରନ୍ତା। ଆହୁରି ବହୁତ ଗୁଡ଼ିଏ ଲେଖା ତାଙ୍କ ପାଖରେ ଅଛି ଯାହାକି ବହି ଆକାରରେ ପ୍ରକାଶିତ ହୋଇପାରୁନି, ତେଣୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ପାଇପାରିଲେ ସେ ବହିଗୁଡ଼ିକ ପ୍ରକାଶିତ ହୋଇପାରନ୍ତା। ଏକା ହୋଇ ବି ନିଜକୁ କେବେ ଏକା ମଣି ନାହାନ୍ତି ଖଦାଳ ନାୟକ। ଜୀବନର ସାଥୀ କରି ନେଇଛନ୍ତି ଖାତା ଓ କଲମକୁ। ସେ ଖାତା ଓ କଲମରେ ଲେଖି ସମୟ ବିତାଇଥାନ୍ତି। ତେବେ ଜୀବନର ଶେଷ ବିନ୍ଦୁ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସେ ଏହି ଲେଖାକୁ ଜାରି ରଖିବେ ବୋଲି ପ୍ରକାଶ କରିଛନ୍ତି। ପାଟରାପଲ୍ଲୀରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।